ହେଇ ହେଇ ରେ ହେଇ ରେ ଓଡ଼ିଶାବାସୀ ନିମାପଡ଼ାରେ ବଣ୍ଟି ବବଲିର ଯୋଡ଼ି ମାତିଛନ୍ତି। ନିମାପଡ଼ାର ବଣ୍ଟି ବବଲି କିଏ ତ ଆପଣ ତ ଜାଣିଥିବେ। ଭାଇ ନିମାପଡ଼ାରେ ଲୋକମାନେ ବର୍ତ୍ତମାନ ନବୀନ ବାବୁଙ୍କ ପାଖରେ ଶହେ ଚେଷ୍ଟା କରି ଏନ୍ଏସି ନେଇପାରିଲେନି। ଆରେ ଭାଇ ଭୋଟ ଅଛି ପରା ନବୀନ ବାବୁଙ୍କ ପାଖରେ। ନବୀନ ପଟ୍ଟନାୟକଙ୍କ ନାଁରେ ନିର୍ବାଚନ ଲଢ଼ି ବିଜେଡି 4 ଲକ୍ଷ ଭୋଟ ଅଧିକ ପାଇଛି। ନିର୍ବାଚନ ପୂର୍ବରୁ ବିଜେପି ମୋହନ ବାବୁଙ୍କ ନାଁ ନେଇ ନିର୍ବାଚନ ଲଢ଼ିଲାନି। କହିଲେ କହିବ ସପନ କହୁଛି। ଭକ୍ତଗଣ ମାର ତାଳି।